ଆମ ଦୁନିଆ ବହୁତ ସାରା ରହସ୍ୟମୟୀ ଜିନିଷରେ ଭରପୁର ହୋଇ ରହିଛି। ଏହି ରହସ୍ୟମୟ ଜିନିଷ ସବୁ କ'ଣ ତାହା ଆଜି ଯାଏଁ ମଧ୍ୟ ଜଣାପଡ଼ିନି। ଏହା ଛଡ଼ା ସମୟ ସମୟରେ ଏମିତି ରହସ୍ୟମୟୀ ଜୀବମାନଙ୍କୁ ଦେଖାଯାଇଛି ଯେଉଁମାନଙ୍କ ଉଲ୍ଲେଖ କେବଳ ପୁରାତନ କାଳର ପୁସ୍ତକରେ ଦେଖିବାକୁ ମିଳେ। କେହି କେହି ଏହି ଜୀବମାନଙ୍କୁ ସତ ମାନୁଥିଲେ ମଧ୍ୟ କେହି କେହି ଏହାକୁ କାଳ୍ପନିକ ବୋଲି ମାନିଥାନ୍ତି। ତେବେ ଚାଲନ୍ତୁ ଦେଖିବା ଦୁନିଆର ଦେଖାଯାଇଥିବା ସେହିପରି କିଛି ରହସ୍ୟମୟୀ ଜୀବମାନଙ୍କ ବିଷୟରେ କେବଳ ଆପଣଙ୍କ ଚ୍ୟାନେଲ ସୋମନାଥ ଟିଭିରେ। ନମ୍ବର ୱାନ୍, ୟେତି। ୟେତିକୁ ହିମମାନବ ବୋଲି କୁହାଯାଏ। ହିମମାନବ ହିମାଳୟର ସବୁଠାରୁ ପ୍ରସିଦ୍ଧ ଏବଂ ରହସ୍ୟମୟ ପ୍ରାଣୀ ଅଟେ। କେହି କେହି ଏହି ଜୀବକୁ ଦେଖିଥିବା କଥା ଶୁଣିବାକୁ ମିଳେ। ତିବ୍ବତରେ ସମୟ ସମୟରେ ରହସ୍ୟମୟ ଖପୁରୀ ଏବଂ କଙ୍କାଳ ଦେଖିବାକୁ ମିଳିଛି। ପ୍ରତ୍ୟକ୍ଷଦର୍ଶୀମାନଙ୍କ ମତରେ ହିମମାନବଙ୍କ ଉଚ୍ଚତା 7-8 ଫୁଟ ଅଟେ। ନମ୍ବର ଟୁ, ଛୁପାକାବ୍ରା। ଛୁପାକାବ୍ରା, ଯାହାକୁ ଛେଳି ଖାଉଥିବା ସୈତାନ ବି କୁହାଯାଏ, 1970 ଠାରୁ ଏହି ଜୀବକୁ ଦେଖାଯାଇଥିବା କଥା ଶୁଣିବାକୁ ମିଳୁଛି। ମେକ୍ସିକୋ, ଆମେରିକା ଏବଂ ଇଣ୍ଡୋନେସିଆର ଶହ ଶହ ଲୋକ ଏହାକୁ ଦେଖିଥିବା କଥା ଶୁଣିବାକୁ ମିଳେ। କିଛି ଲୋକ ଏହି ଜୀବକୁ ଧରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ଏହି ଜୀବ ମେଣ୍ଢା, ଛେଳି, ଘୁଷୁରୀ ଇତ୍ୟାଦି ପ୍ରାଣୀକୁ ଶିକାର କରିଥାଏ। ଏହି ଜୀବ ରାତିରେ ହିଁ ଶିକାର କରିଥାଏ। ଏହି ଜୀବ ରାତି ସମୟରେ ପଶୁ ରହୁଥିବା ଘରେ ପଶି ସେମାନଙ୍କ ଗଳା ଏବଂ ପେଟ ଚିରି ରକ୍ତ ପିଇ ଯାଇଥାଏ। ଏହି ଜୀବର ଆକୃତି କଙ୍ଗାରୁ ପରି ହୋଇଥାଏ ଏବଂ ଆଖି ଲାଲ ହୋଇଥାଏ। ନମ୍ବର ଥ୍ରୀ, ଜେର୍ସି ଡେଭିଲ୍। ଜେର୍ସି ଡେଭିଲ୍ ଆମେରିକାର ରହସ୍ୟମୟୀ ପ୍ରାଣୀମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ବହୁତ ଲୋକ ଏହି ଜୀବକୁ ଦେଖିଥିବା କଥା ମଧ୍ୟ ଶୁଣିବାକୁ ମିଳିଛି। ଏହି ଜୀବ ପ୍ରାୟ 1700 ଠାରୁ ଦେଖାଯାଉଥିବା କଥା ଶୁଣିବାକୁ ମିଳିଆସୁଛି। ଏହି ଜୀବ ଖାସ୍ କରି ଆମେରିକାର ନ୍ୟୁଜର୍ସି ଜଙ୍ଗଲରେ ସବୁଠୁ ଅଧିକ ଥର ଦେଖାଯାଇଛି। ଏହି ଜୀବର ଉଚ୍ଚତା ପ୍ରାୟ 4.5 ଫୁଟ ଅଟେ ଏବଂ ମୁହଁ ଘୋଡ଼ା ପରି ହୋଇଥାଏ। ନମ୍ବର ଫୋର୍, ଲଜ୍ନେସ୍ ମନ୍ଷ୍ଟର। ଦୁନିଆର ରହସ୍ୟମୟ ଜୀବମାନଙ୍କ ମଧ୍ୟରେ ଲଜ୍ନେସ୍ ମନ୍ଷ୍ଟର ଅନ୍ୟତମ, ଯାହାକୁ ଲେସି ମଧ୍ୟ କୁହାଯାଇଥାଏ। ଏହି ଜୀବକୁ ବହୁତ ଲୋକ ଦେଖିଥିବା କଥା ଶୁଣିବାକୁ ମିଳେ ଏବଂ ଏହାର ଅନେକ ଫଟୋ ମଧ୍ୟ ଇଣ୍ଟରନେଟ୍ରେ ଦେଖିବାକୁ ମିଳେ। ପ୍ରତ୍ୟକ୍ଷଦର୍ଶୀମାନଙ୍କ କହିବା ଅନୁଯାୟୀ ଏହି ଜୀବର ବେକ ଲମ୍ବା ଅଟେ ଏବଂ ଏହାର ପିଠି ଓଟ ଆକୃତି ଅଟେ ଏବଂ ମୁହଁ ଘୋଡ଼ା ପରି ଦେଖିବାକୁ ହୋଇଥାଏ। ଏହି ଜୀବ କେବଳ ସମୁଦ୍ରରେ ହିଁ ଦେଖାଯାଇଥିବା କଥା ଶୁଣିବାକୁ ମିଳେ। ନମ୍ବର ଫାଇଭ୍, ମଥମ୍ୟାନ୍। ଦକ୍ଷିଣ ଆମେରିକାରେ 1966 ଏକ ରହସ୍ୟମୟୀ ଜୀବ ଦେଖାଯାଉଥିବା କଥା ଶୁଣିବାକୁ ମିଳିଆସୁଛି। ଏହାକୁ ଦେଖିଥିବା ଲୋକ କୁହନ୍ତି ଏହି ଜୀବ ଦେଖିବାକୁ ମଣିଷ ଭଳି ଏବଂ ଏହାର ଡେଣା ଅଛି। ଏହାର ଉଚ୍ଚତା 7 ଫୁଟ ଏବଂ ଏହାର ରଙ୍ଗ ଧୂସର ଅଟେ। ଏହି ଜୀବ ବୁଲା କୁକୁର ଇତ୍ୟାଦିଙ୍କୁ ଶିକାର କରିଥାଏ ଏବଂ ଏହି ଜୀବ ମୂଷା ପରି ବୋବାଇଥାଏ। ଲାଲ ରଙ୍ଗର ଆଖି ଏବଂ 10 ଫୁଟ ଡେଣା ବିଶିଷ୍ଟ ଏହି ଜୀବକୁ ରାତିରେ ଉଡ଼ୁଥିବା କଥା ଶୁଣିବାକୁ ମିଳେ। ଆଜିର ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି ଏବଂ ଏହିପରି ମିଷ୍ଟେରିୟସ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।